हेलो डियर स्टूडेंट्स, वेलकम टू केएसएम ट्यूटोरियल। आज आम नवम श्रेणी साहित्य द्वारा बहर गद्य प्रकृत बंधुर प्रश्नवली नंबर 17 रु 24 जाए आलोचना करवा। तो पिलामाने देखो, तुम्हारे जो प्रकृत बंधुर जो प्रश्नावली आज आम सप्रसंग सरार्थ 17 नंबर 20 जाए अच्छी से आलोचना कर, दीर्घ उत्तरमूलक अच्छे 21 नंबर है कि। तो फास्ट आम चल सप्रसंग सरार्थ विषय आलोचना करवा। सप्रसंग सरार्थ है कि, तो देख 17 नंबर क्वेश्चन कौन अच्छी ना, संसार में देखा जाए जे अधिकांश बंधुता हेतुक कामर पियारा बंधुता सरार्थरे देख लिख है 17 नंबर क्वेश्चन है। तो संसार डट देखिए लिखो पियारा बंधुता। तो उक्त गद्यांशटी संक्षित गद्यांशटी प्रकृत बंधु शीर्षक प्रबंधर गृहित आलोच्य प्रसंगे प्राबंधिक गोपालचंद्र प्रहराज संसार बंधुतार वास्तव रूप विषय वर्णना कर। संसार बंधुता सर्वदा स्वार्थ केन्द्रिक बोली प्राबंधिक अनुभव करते। दीर्घ 57 वर्ष अर्जित बंधुता को परीक्षा कर से उपलब्धि कर अधिकांश बंधुता हेतुक कामर पियारा बंधुता स्वार्थ साधन बंधुता स्थापन कर स्वार्थपर मान कार्य हासिल करता कि वास्तव में प्राबंधिक वर्णना अति चमत्कार पूर्ण। तापर देख 18 नंबर क्वेश्चन रे कौन कही तुम्हें जहां उपकार करे तुम अन्न प्रतिपाड़ित जे तुम स्वार्थ त्याग और परिश्रम फल मनीष होती जे तुम रक्त गढ़ा से ही पुणी तुम कटर दुश्मन हो ठिया हूँ कम स्वरार्थ देख लिखा। तो यह हूँ 18 नंबर क्वेश्चन उत्तर देख तुम्हें जहां देख दुश्मन हो ठिया हूँ लिखिदेव। उक्त गद्यांशटी प्रकृत बंधु शीर्षक प्रबंधर आसी उक्त प्रसंगे प्राबंधिक गोपालचंद्र प्रहराज स्वार्थपर बंधुतार स्वभाव विषय आलोचना कर प्राबंधिक अनुभव कर बंधुतार दुआई केतेक निजर स्वार्थ हासल करते स्वार्थ हासल पर कृतज्ञता स्वीकार करने बदल विपक्ष लोकों सहित मिशि दुर्नाम रचना कर बहुस्थल देखा जाए जो मैंने उपकार पाई अन्न प्रतिपाड़ित होता स्वार्थ त्याग और परिश्रम फल मनीष होता आपणार रक्त गढ़ा होता से शत्रु ठिया हूँ बुझीला। तापर देखा कौन अच्छी ना 19 नंबर क्वेश्चन देख अच्छी अफल पेप्सु बंधु प्रकृत बंधु या शरार्थ देख लिखा। तो हूँ 19 नंबर है कि शरार्थ अफल पेप्सु डट बंधु है अफल डट बंधु है। तो उक्त गद्यांशटी प्रकृत बंधु शीर्षक प्रबंधर आनीत आलोच्य प्रसंगे प्राबंधिक गोपालचंद्र प्रहराज प्रकृत बंधु स्वरूप वर्णना कर स्वार्थपर बंधुतार संसार कलुषित होते निस्वार्थ बंधु थवर प्राबंधिक स्वीकार करुक्तिपूर्ण भाव से मत प्रदान करस्वार्थ अहेतुकी बंधुता फल कामना विरहित परोपकार संसार विरल तेरे अफल पेप्सु बंधु प्रकृत बंधु वास्तव में प्रसंगटी यथार्थ अटे। ताप देख 20 नंबर क्वेश्चन कौन कही आज जे बंधुता सने काली से अराति पाल्टे बाघर घरे मिरीगिड़ नाटक लगी तुम्हें आम कल बल बल कर जलका बनी चाहता। तो देख स्वार्थ देख लिखा है कि यहाँ 20 नंबर उत्तर आज डट डट ना जलका बनी चाहता है कि। तो उक्त गद्यांशटी प्रकृत बंधु शीर्षक प्रबंधर गृहित आलोच्य प्रसंगे प्राबंधिक गोपालचंद्र प्रहराज प्रतारक बंधुतार स्वरूप वर्णना कर प्रकृत बंधु विषय प्राबंधिक युक्तिशील मत प्रदान करे से अनुभव कर बंधु बंधुता कामरे पियारा पद पदवी में थी जाए लोक बंधुतार बाहनाकारी बाहना पंगपाल पी माड़ी आसवे पदवी रू खसी मात्र बंधुतार भटा पड़जे से विरोधी होजे बाघ घरे मिरीगिर नाट चल केवल जलका हो चाह रहा ही सार हम वास्तव में गोपालकृष्ण प्रहराज द्वारा रचित प्रसंगटी यथार्थ अटे। तापर देख अच्छी दीर्घ उत्तरमूलक अच्छी है देख दीर्घ उत्तरमूलक अच्छी 21 नंबर क्वेश्चन रे कौन अच्छी देख ना दीर्घ वर्ष अनुभूति प्राबंधिक बंधुता स्थापन और से किपर ठेकी ठेकी शिखी ना वर्णना कर बुझीला। तो 21 नंबर उत्तर
ନା ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ଜଣେ ମୌଳିକ ଚିନ୍ତାମୂଳକ କଥାହାସ୍ୟ ଓ ବ୍ୟଙ୍ଗାତ୍ମକ ଲେଖକ ଭାବେ ପରିଚିତ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଭଳି ଏକ ସାରସ୍ୱତୀୟ ଗ୍ରନ୍ଥ ହେଲା କି ଗ୍ରନ୍ଥ ସମ୍ପାଦନ କରି ସେ ଓଡ଼ିଆ ସାହିତ୍ୟର ଶ୍ରୀ ବୃଦ୍ଧି କରିଛନ୍ତି। ପ୍ରକୃତ ବନ୍ଧୁ ପ୍ରବନ୍ଧଟି ପ୍ରାବନ୍ଧିକର ଏକ ଅନୁଭୂତି ସିକ୍ତ ସୃଷ୍ଟି। ଏହି ପ୍ରବନ୍ଧରେ ସେ ବନ୍ଧୁତା ନାମରେ ଛଳନା ତିକ୍ତତା ଓ ପ୍ରକୃତ ବନ୍ଧୁତାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ତେଣୁ ବନ୍ଧୁତା ସ୍ଥାପନରେ ସେ କିପରି ଠେକିଛନ୍ତି ଓ ଠେକି କରି ଶିଖି ନାହାନ୍ତି ତାହା ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକଙ୍କର ଜୀବନର ପ୍ରଥମ 10 ବର୍ଷ ଅଣହେଜ ଅବସ୍ଥାରେ ବସେ ଅଣହେଜ ଅବସ୍ଥାରେ ବିତିଛି। ହେତୁ ପାଇବା ପରେ 57 ବର୍ଷ ବୟସ ହେବା ଯାଏଁ ସେ ଦୁନିଆର ନାନା କ୍ଷେତ୍ରରେ ନାନା ପ୍ରସଙ୍ଗରେ ନାନା ଅବସ୍ଥାରେ ନାନା ସ୍ଥାନରେ ନାନା ପ୍ରକାରରେ ଠେକିଛନ୍ତି, କିନ୍ତୁ ଠେକି କରି ସୁଦ୍ଧା ଶିଖି ନାହାନ୍ତି। ତାପରେ ଲେଖିବ, ନିଜର ବନ୍ଧୁତା ପରିସର ବିଷୟରେ ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି ଯେ ଦୀର୍ଘକାଳର ଜୀବନ ପଥରେ ସେ ଜନ୍ମତଃ ବିବାହତଃ ସମାଜତଃ କର୍ମକ୍ଷେତ୍ରତଃ ସଂସାରତଃ ବ୍ୟବସାୟତଃ ସାହିତ୍ୟତଃ ଅନେକ ବ୍ୟକ୍ତିଙ୍କ ସଙ୍ଗେ ବନ୍ଧୁତା ତଥା ସମ୍ପର୍କ ହୋଇଛି। ଏହି ବନ୍ଧୁତାକୁ ସେ ପରୀକ୍ଷା କଲାବେଳକୁ ହାତ ଗଣତି 4 ଗୋଟି ମଧ୍ୟ ଖାଣ୍ଟି ବନ୍ଧୁଙ୍କ ସେ ସନ୍ଧାନ ପାଇନାହାନ୍ତି। ଯେଉଁମାନେ ଧନରେ ମୁଗ୍ଧ ହୋଇ ବନ୍ଧୁତା କରିଥିଲେ ଯଶ ବା ପ୍ରତିପରି ଯୋଗୁଁ ହେଲା କି ପ୍ରତିପତି ଯୋଗୁଁ ଲେଖକଙ୍କ ପକ୍ଷରେ ଥିଲେ ତାଙ୍କ ପଦବୀ ଦୃଷ୍ଟିରୁ ବନ୍ଧୁତା ସ୍ଥାପନ କରିଥିଲେ ସେମାନେ ଠିକଣା ସମୟରେ ଦୂରେଇଗଲେ। ପ୍ରାବନ୍ଧିକଙ୍କର ଏହିଭଳି ସ୍ୱାର୍ଥ ସାଧକ ଛଳନା ପ୍ରାଣବନ୍ଧୁଙ୍କ କବଳରୁ ସହଜରେ ମୁକୁଳି ପାରିନଥିଲେ। ସେମାନେ ଯେତେବେଳେ ଅନୁଭବ କଲେ ଯେ ଇପ୍ସିତ ଉପକାର ବା କାମ ହାସଲ କରିସାରିଛନ୍ତି, ପରେ ପରେ ଲେଖକଙ୍କ ବିପକ୍ଷ ଲକ୍ଷ୍ୟଙ୍କୁ ଅନୁସରଣ କରି ତାଙ୍କ ନାମରେ ଦୁର୍ନାମ ପ୍ରଚାର କଲେ, କୃତଜ୍ଞତା ପରିବର୍ତ୍ତେ କୃତଜ୍ଞତାର ପରିଚୟ ଦେଲେ, ଲେଖକ ଠେକିବା ପରେ ଶିଖୁନଥିବାରୁ ଏହିଭଳି ପରିସ୍ଥିତିରେ ପଡ଼ିଲେ ବାସ୍ତବରେ ପ୍ରସଙ୍ଗଟି ଯଥାର୍ଥ ହୋଇପାରିଛି। ତାପରେ ଦେଖ 22 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଛି ନା, ପ୍ରକୃତ ବନ୍ଧୁତାର ସ୍ୱରୂପ ପଠିତ ପ୍ରବନ୍ଧ ଅବଲମ୍ବନରେ ଆଲୋଚନା କର। ତ ତା ଉତ୍ତରରେ କ'ଣ ଲେଖିବ, 22 ନମ୍ବର ଉତ୍ତର ହେଲା, ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ଓଡ଼ିଆ ସାହିତ୍ୟ ଜଗତର ଜଣେ ମହାନ ସାଧକ। ମୌଳିକ ଚିନ୍ତାମୂଳକ ତଥା ହାସ୍ୟ ଓ ବ୍ୟଙ୍ଗାତ୍ମକ ପ୍ରବନ୍ଧ ରଚନା କରି ସେ ଓଡ଼ିଆ ସାହିତ୍ୟର ସେ ବୃଦ୍ଧି କରିଛନ୍ତି। ପ୍ରକୃତ ବନ୍ଧୁ ପ୍ରବନ୍ଧରେ ଲେଖକ ପ୍ରକୃତ ବନ୍ଧୁତାର ସ୍ୱରୂପ ଯଥାଯଥ ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକ ମତ ପ୍ରକାଶ କରିଛନ୍ତି ଯେ ତାଙ୍କ ଜୀବନର ପ୍ରଥମ 10 ବର୍ଷ ଅଣହେଜ ଅବସ୍ଥାରେ ବିତିଲା। ତାପରେ ହେତୁ ପାଇବା ଦିନରୁ 57 ବର୍ଷ ଧରି ସେ ଦୁନିଆର ନାନା କ୍ଷେତ୍ରରେ ନାନା ପ୍ରସଙ୍ଗରେ ନାନା ଅବସ୍ଥାରେ ନାନା ସ୍ଥାନରେ ନାନା ପ୍ରକାରରେ ଠେକିଲେ, କିନ୍ତୁ ଠେକି କରି ମଧ୍ୟ କିଛି ଶିଖିପାରିଲେ ନାହିଁ। ଏହି ଠେକିବାର କାରଣ ହେଉଛି ଯେଉଁ ବନ୍ଧୁମାନଙ୍କୁ ସେ ପାଇଲେ ସେମାନେ ପ୍ରକୃତ ବନ୍ଧୁ ନୁହନ୍ତି। ପ୍ରାବନ୍ଧିକ ନିଜସ୍ୱ ଶୈଳୀରେ ପଣ୍ଡିତମାନେ ପ୍ରକୃତ ମିତ୍ର ବା ପ୍ରକୃତ ବନ୍ଧୁର ଯେଉଁ ସ୍ୱରୂପ ବର୍ଣ୍ଣନା କରିଛନ୍ତି ତାହା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଯଥା ପ୍ରକୃତ ମିତ୍ର ମିତ୍ରକୁ ପାପରୁ ନିବୃତ୍ତ କରାନ୍ତି ଏବଂ ସର୍ବଦା ମିତ୍ରଙ୍କର ହିତ ସାଧନ କରନ୍ତି, ମିତ୍ରଙ୍କର ଗୋପନୀୟ ବିଷୟମାନ ଗୋପନ ରଖନ୍ତି, ଅପ୍ରକଟିତ ଗୁଣମାନ ପ୍ରକଟ କରନ୍ତି, ମିତ୍ରଙ୍କ ସମ୍ପଦ କାଳରେ ପାଖ ରହିବାକୁ ଆଗ୍ରହାନ୍ୱିତ ହୁଅନ୍ତି ନାହିଁ, କିନ୍ତୁ ମିତ୍ରଙ୍କର ବିପତ୍ତି ପଡ଼ିଲେ ତାଙ୍କ ପାଖ ପାଖେ ରହିଥାନ୍ତି। ପ୍ରାବନ୍ଧିକଙ୍କ ଏହିଭଳି ଲକ୍ଷଣ ଥିବା ପ୍ରକୃତ ବନ୍ଧୁଙ୍କୁ ପାଇନଥିଲେ। ଦୀର୍ଘ 57 ବର୍ଷର ଅର୍ଜିତ ବନ୍ଧୁମାନଙ୍କ ମଧ୍ୟରୁ ବନ୍ଧୁତାର କଷଟିରେ 4 ଜଣ ହେଲେ ମଧ୍ୟ ସେ ବନ୍ଧୁଙ୍କୁ ପାଇପାରିଲେ ନାହିଁ। ପ୍ରାବନ୍ଧିକଙ୍କ ବର୍ଣ୍ଣନାରେ ପ୍ରକୃତ ବନ୍ଧୁ ରୂପେ ଅଫଳପପସୁ ବନ୍ଧୁ ହିଁ ଯୋଗ୍ୟ, ମାନେ ଅଫଳପପସୁ ବନ୍ଧୁ ମାନେ କ'ଣ, ଯିଏ ଫଳ ଆଶା କରୁନଥିବା ବନ୍ଧୁ ହିଁ ମାନେ ପ୍ରକୃତ ବନ୍ଧୁ ବୋଲି ଏଠି ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ କହିଛନ୍ତି। ତ ଦେଖ, ପ୍ରାବନ୍ଧିକ ଯୁକ୍ତିରେ ବିପଦ ବେଳେ ବନ୍ଧୁ ହିଁ ପ୍ରକୃତ ବନ୍ଧୁ ଅଟେ। ଅନ୍ୟ ବନ୍ଧୁର କାମରେ ପିଆରା, ନାମରେ ପିଆରା ଏବଂ ଦେବାରେ ମଧ୍ୟ ସେ ପିଆରା, ବୁଝିହେଲା। ତାପରେ ଦେଖ 23 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଛି ନା, ଯେଉଁଠାରେ ଫଳର ଆଶା ରଖି ପରୋପକାର କରିବ ସେଠାରେ ନିଶ୍ଚିତ ଚିଆଁ ପାଇବ, ଏହି ଉକ୍ତିର ଯଥାଯଥା ପ୍ରତିପାଦନ କର। ତ ଉତ୍ତରରେ କ'ଣ ଲେଖିବ ଦେଖ, ଆଉଛି 23 ନମ୍ବର ଉତ୍ତର ନା, ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ଓଡ଼ିଆ ସାହିତ୍ୟ ଜଗତର ଜଣେ ସ୍ମରଣୀୟ ସ୍ରଷ୍ଟା। ପ୍ରକୃତ ବନ୍ଧୁ ପ୍ରବନ୍ଧଟି ଓଡ଼ିଆ ପତ୍ରିକା ଭଞ୍ଜ ପ୍ରଦୀପର 1100 ବର୍ଷ ପ୍ରଥମ ସଂଖ୍ୟାରେ ପ୍ରକାଶିତ ଲେଖକଙ୍କ ଦୁନିଆ ରୀତି ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରବନ୍ଧରେ ଦୁନିଆର ରୀତି ବନ୍ଧୁତା ନାମରେ ଛଳନା ତିକ୍ତତା ଓ ପ୍ରକୃତ ବନ୍ଧୁତାର ମହତ୍ତ୍ୱ ଚମତ୍କାର ଭାବରେ ବର୍ଣ୍ଣିତ।
ତେବେ ପ୍ରାବନ୍ଧିଙ୍କ ଆପଣ ଅନୁଭୂତିରେ ଏକ ବଳିଷ୍ଠ ଭକ୍ତି ପ୍ରକାଶ କରି ବଳିଷ୍ଠ ଉକ୍ତି ହେଲା କି ବଳିଷ୍ଠ ଉକ୍ତି ପ୍ରକାଶ କରିଛନ୍ତି ବଳିଷ୍ଠ ଉକ୍ତି ପ୍ରକାଶ କରିଛନ୍ତି ଯେ ଯେଉଁଠାରେ ଫଳରେ ଆଶା ରଖି ପରୋପକାର କରିବ ସେଠାରେ ନିଶ୍ଚୟ ଚିଆଁ ପାଇବ। ତାପରେ ପାରାଗ୍ରାଫ ଦେଖିଲେ ସଂସାରରେ ଦେଖାଯାଏ ଯେ ସ୍ୱାର୍ଥକୁ ଆଗରେ ରଖି ଅନେକ ବନ୍ଧୁତା ସ୍ଥାପନ କରିଥାନ୍ତି। ସେମାନେ ଇପ୍ସିତ ଉପକାର ବା କାମ ହାସଲ କରିସାରି କୃତଜ୍ଞତା ଜଣାଇବା ବଦଳରେ ଅଧିକ ଲାଭ ପାଇବା ନିମିତ୍ତ ବିପକ୍ଷ ଲୋକଙ୍କ ସହିତ ହାତ ମିଳାନ୍ତି। ଯାହାଠାରୁ ଉପକାର ପାଇଥାନ୍ତି ତାହାରି ଦୁର୍ନାମ ରଚନା କରନ୍ତି। ଏହିଭଳି ଘଟଣା ସମ୍ପର୍କରେ ପ୍ରାବନ୍ଧିକ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି। ଯେଉଁମାନଙ୍କର ଉପକାର କରାଯାଏ ସେହିମାନେ ହିଁ ନିନ୍ଦା କରନ୍ତି ବୋଲି ପ୍ରାବନ୍ଧିକ ନିଷ୍କର୍ଷ ଉପସ୍ଥାପନ କରିଛନ୍ତି। ପ୍ରାବନ୍ଧିଙ୍କର ଏହିଭଳି ମନ୍ତବ୍ୟ ତାଙ୍କ ନିଜସ୍ୱ ଅନୁଭବ ଓ ଅନୁଭୂତିର କଥା। ପ୍ରାବନ୍ଧିକ ଅନୁଭବ କରିଛନ୍ତି ଯେ ସେ କେବେ ଯାହାଙ୍କର ଉପକାର କରିନାହାନ୍ତି, ବିପଦ ବେଳେ ସେ ଆସି ଠିଆ ହୋଇଛନ୍ତି, କିନ୍ତୁ ଯେଉଁମାନଙ୍କର ଉପକାର କରିଛନ୍ତି ସେମାନେ ଉପକାରର ପ୍ରତି ଉପକାର କରିବା ପରିବର୍ତ୍ତେ ଦିହ ଚପା ଦେଇଛନ୍ତି। ଅକଳରେ ପଡ଼ିଥିବାର ଦେଖି ସେ ଠେଙ୍ଗୁରେ ଠକ୍ ଠକ୍ କରି ହାଣିଛନ୍ତି। ଠେଙ୍ଗୁରେ ମାନେ କ'ଣ, ଅଣ୍ଟା ଅଣ୍ଟା ହାଡ଼ ହେଲା କି, ଠକ୍ ଠକ୍ କରି ହାଣିଛନ୍ତି, ପିଟିଛନ୍ତି। ତେଣୁ ଫଳ କାମନା ନ କରିବା ପ୍ରତି ଉପକାର ଆଶା ନ କରି କର୍ତ୍ତବ୍ୟ ଜ୍ଞାନର ପରର ଉପକାର କରିବା ନିମିତ୍ତ ମହାଜନମାନେ କହିଥିବା କଥାକୁ ଲେଖକ ଗ୍ରହଣ କରିଛନ୍ତି। ଫଳ ଆଶା ରଖି ପରୋପକାର କଲେ ନିଶ୍ଚୟ ଚିଆଁ ପାଇବ ବୋଲି ଯଥାର୍ଥ ଉକ୍ତି କହିଛନ୍ତି। ତାପରେ ଦେଖ 24 ନମ୍ବର କ୍ୱେଶ୍ଚିନରେ କ'ଣ କହିଛି ନା, କାମର ପିଆର ବନ୍ଧୁତା ପ୍ରକୃତ ବନ୍ଧୁତା ନୁହେଁ, ଏହାକୁ ବୁଝାଇ ସାନ ଭଉଣୀ ନିକଟକୁ ପତ୍ର ଲେଖ। ବୁଝିହେଲା, ତ କେମିତି ଲେଖ ପତ୍ରଟା ଦେଖ, ଏଠି କହିଦେଉଛି। ତ ଦେଖ 24 ନମ୍ବର ଉତ୍ତରଟା ନା, କାମର ପିଆର ବନ୍ଧୁତା ପ୍ରକୃତ ବନ୍ଧୁତା ନୁହେଁ, ଏହା ବୁଝାଇ ସାନ ଭଉଣୀ ନିକଟକୁ ପତ୍ର। ତ ଦେଖ ସ୍ନେହର ସାନ ଭଉଣୀ, ତୁମେ ସାନ ଭଉଣୀର ନାଁ ନା ଲେଖିଦେବ, ସ୍ନେହର ସାନ ଭଉଣୀର ନାଁ, ସାନ ଭଉଣୀର ନାଁ ଲେଖିଛି, ସାନ ଭଉଣୀର ନାମ ମାନେ ସାନ ଭଉଣୀର ନାଁଟା ତୁମେ ଦେଇଦେବ, ହେଲା କି, ମୁଁ ଲେଖୁନି, ତୁମେ ଲେଖିଦେବ ସ୍ନେହର ତା ନାଁଟା ଲେଖିଦେବ। ମଧୁ ହଉ, ରୀତା ହଉ, ଗୀତା ହଉ, ଯାହା ତୁମର ଅଛି ସାନ ଭଉଣୀ ନାଁ, ତାହା ନାଁ ଲେଖିଦେବ, ହେଲା କି। ତାପରେ କ'ଣ ଲେଖ, ମୋର ସ୍ନେହ ନେବୁ, ତୁ ପଞ୍ଚମ ଶ୍ରେଣୀରେ ବୃତ୍ତି ପାଇ ଯୋଗ୍ୟ ବିବେଚିତ ହେବାର ଶୁଣି ମୁଁ ବହୁତ ଖୁସି ହେଲି। ତୁ ମଧ୍ୟ ବହୁତ ଖୁସିରେ ତୋର ପାଠପଢ଼ା ପ୍ରତି ନିଷ୍ଠା ରଖୁଛୁ ବୋଲି ବାପାଙ୍କ ଚିଠିରୁ ପଢ଼ିବାକୁ ପାଇଲି। ତୁ ବୋଧେ ବ୍ୟସ୍ତତା ଭିତରେ ମୋତେ ଜଣାଇ ପାରିନାହୁଁ, ଯାହା ହେଲେ ମଧ୍ୟ ତୁ ମୋର ଛୋଟ ଭଉଣୀ, ତେଣୁ ମୋ ତରଫରୁ ତୋର ସବୁ ସମ୍ବାଦ ମୁଁ ରଖିଛି। କିପରି ତୁ ତୋର ବିଦ୍ୟାଳୟରେ ସାଙ୍ଗସାଥି ମେଳରେ ଚଳିପାରିବୁ ସେଥିପାଇଁ ତୋତେ କିଛି ଉପଦେଶ ଦେଉଛି। ତୁ ଜାଣିଥିବୁ ଏ ସଂସାର ବହୁତ ଜଟିଳ, ଏ ପରିବେଶ ବହୁ କୁଟିଳତାରେ ପରିପୂର୍ଣ୍ଣ। ଆଜିକାଲି କର୍ମକ୍ଷେତ୍ର ମାନଙ୍କରେ ବିଭିନ୍ନ ପ୍ରତିକୂଳ ପରିସ୍ଥିତି ରହିଛି। ବିଶେଷ କରି ବହୁ ଲୋକ ଅଛନ୍ତି ଯେଉଁମାନେ କି ସେମାନଙ୍କର କାର୍ଯ୍ୟ ହାସଲ ପାଇଁ ତୋ ସହିତ କୁଟ କପଟ ବନ୍ଧୁତାର ଅଭିନୟ କରିବାକୁ ଆଗେଇ ଆସିବେ। ମାତ୍ର ତୁ ଜାଣିଥିବୁ କାମର ପିଆରା ବନ୍ଧୁତା ପ୍ରକୃତ ବନ୍ଧୁ ନୁହେଁ, ଏମାନେ ତୋ ସହିତ ସବୁ ସମ୍ପର୍କ ତୁଟାଇ ସେମାନଙ୍କର ସ୍ୱାର୍ଥ ହାସଲ କରିବେ। ଏହି ଶ୍ରେଣୀୟ ବନ୍ଧୁମାନଙ୍କ ପାଇଁ ଲେଖକ ଗୋପାଳଚନ୍ଦ୍ର ପ୍ରହରାଜ କହିଛନ୍ତି, ଯାହାଙ୍କ ସଙ୍ଗେ କାଲି ଜଡ଼ାତେଲ ମେଣ୍ଢାବାଳର ସମ୍ପର୍କ ଥିଲା, ଆଜି ତାଙ୍କ ସଙ୍ଗେ ଝଟ ନିଆଁର ସମ୍ପର୍କ ଉପୁଜିବ। ତେଣୁ ଏହି ଶ୍ରେଣୀର ବନ୍ଧୁମାନଙ୍କ ପ୍ରତି ତୁ ସତର୍କ ରହିବୁ। ତୁ ମଧ୍ୟ ନିଜେ କାହାଠାରୁ କାର୍ଯ୍ୟ ହାସଲ ପାଇଁ ବନ୍ଧୁତର ଛଳନା କରିବୁ ନାହିଁ। ଯଦି କାହାର ଉପକାର କରିବୁ, ତୁ ନିଃସ୍ୱାର୍ଥପର ଭାବରେ କରିବୁ, ଫଳର ଆଶା ନ ରଖି ଯେତିକି ତୋ ଦ୍ୱାରା ସମ୍ଭବ ସେତିକି ସାହାଯ୍ୟ କରିବୁ। ଫଳର ଆଶା ରଖି କିଛି କରିଥିଲେ ତାହା ନ ପାଇଲେ ମନରେ ତିକ୍ତତା ଉପୁଜିବ। ତେଣୁ ବଡ଼ ଭାଇ ହିସାବରେ ଏହା ମୋର ତୋ ପାଇଁ, ଯଦି ତୁମେ ଭଉଣୀ, ଯଦି ତୁମେ ମନେକର ବଡ଼ ଭଉଣୀ ଥିବ, ହେଲେ ବଡ଼ ଭଉଣୀ ଲେଖିବ, ଯେହେତୁ ମାନେ ଭାଇ ଥିଲେ, ସେ କ'ଣ ବଡ଼ ଭାଇ ଲେଖିଲା, ସେଥିପାଇଁ ସ୍ନେହର ସାନ ଭଉଣୀକୁ ଲେଖୁଛି, ମାନେ ଭଉଣୀ ହେଇଥିବ, ମାନେ ନାନୀ ହେଇଥିବ, ହେଲେ ତୁମେ ବଡ଼ ଭଉଣୀ ହିସାବରେ ଲେଖିବ, ହେଲା କି। ତେଣୁ ଭାଇ ଯେହେତୁ ମୁଁ କରିଦେଇଛି, ତୁମେ ବଡ଼ ଭାଇ ହିସାବରେ, ବୁଝିହେଲା କି ନାହିଁ। ତେଣୁ ବଡ଼ ଭାଇ ହିସାବରେ ଏହା ମୋର ତୋ ପାଇଁ ପ୍ରଥମ ଉପଦେଶ ଯେ କାର୍ଯ୍ୟ ହାସଲ ପାଇଁ କାହା ସହ ବନ୍ଧୁତ୍ୱ କରିବୁ ନାହିଁ, ବା କେହି କାର୍ଯ୍ୟ ହାସଲ ପାଇଁ ବନ୍ଧୁତାର ଛଳନା କଲେ ଯଥାସମ୍ଭବ ସେ ବ୍ୟକ୍ତିଠାରୁ ଦୂରେଇ ରହିବୁ, କାରଣ କାମର ପିଆରା ବନ୍ଧୁତା ପ୍ରକୃତ ବନ୍ଧୁତା ନୁହେଁ। ମୋର ଏହି ଛୋଟ କଥାଟିକୁ ମନେ ରଖିଥିଲେ ଜୀବନରେ ବହୁ ଅସୁବିଧାରୁ ମୁକ୍ତି ପାଇବୁ। ଆଉ ବିଶେଷ କିଛି ଲେଖୁ ନାହିଁ, ଶେଷରେ ମୋର ଆଶୀର୍ବାଦ ଦେଇ ରହିଲି, ଇତି ତୋର ବଡ଼ ଭାଇ। ଯେ ଭଉଣୀ, ତୁମେ ଯଦି ନାନୀ ହେଇଥିବ, ତୁମେ ଛୋଟ ଭଉଣୀ ଥିବ, ବୋଲେ ବଡ଼ ଭଉଣୀ ଲେଖିବ, ବୁଝିହେଲା କି ନାହିଁ। ଭାଇ ଯେହେତୁ ମୁଁ ବଡ଼ ଭାଇ, ମଝିରେ ବଡ଼ ଭାଇ ଲେଖିଛି ଏଇଠି, ତେଣୁ ବଡ଼ ଭାଇ ହିସାବରେ ମୁଁ ତୋର ବଡ଼ ଭାଇ, ଯେହେତୁ ଭାଇ ଲେଖୁଛି ଭଉଣୀକୁ, ଯେ ଭଉଣୀ ଲେଖି, ଯଦି ବଡ଼ ଭଉଣୀ ଯଦି ଲେଖିବ, ସେ କ'ଣ ଲେଖିବ, ଏଟା ତୋର ବଡ଼ ଭଉଣୀ ଲେଖିବ, ସାନ ଭଉଣୀକୁ ଲେଖିଲେ, ବୁଝିହେଲା କି ନାହିଁ। ତ ଏଇଠି ତୋର ବଡ଼ ଭାଇ, ବୁଝିହେଲା। ତ ଦେଖ, ତୁମର ଏଇ ଯେ ପ୍ରକୃତ ବନ୍ଧୁ ଥିଲା, ପ୍ରକୃତ ବନ୍ଧୁର ଯୋଉ ଆମର ପ୍ରଶ୍ନାବଳୀ, ପ୍ରିଭିୟସ ଭିଡ଼ିଓରେ ମୁଁ ତାର ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ନମ୍ବରରେ ସୁଯୋଗ ଆଲୋଚନା କରିଥିଲେ। ତ ଆଜି ଆମେ କ'ଣ ନା ସପ୍ରସଙ୍ଗ ସରାର୍ଥ 17 ନମ୍ବରରୁ
20 नंबर एवं दीर्घ उत्तरमूलक 21 नंबर 24 नंबर आमे विस्तृत भाबे आलोचना करले आशा करूची पिला माने भिडीओ कोल्से बुझिबाथि बाटिको लाइक कमेंट एवं प्रचुर मात्रा रे शेयर करबो तबे जो माने चैनल देखु अपन तो सब्सक्राइब करनबो बेल आइकन टिको दबाई देबो जहा पर कि मोर भिडीओ आसे तुमको नोटिफिकेशन पडैबो थैंक यू।